प्रणाम। मु आज पवित्र सत्य दर्शन कार्यक्रम आज नूतन अध्याय को आपण मानक स्वागत करुछि। आज आम अन्य एक गुरुत्वपूर्ण विषय रे आलोचना करिबा। ता हेउछि आम मानकर खाद्य उपेय। प्रकृति जेतेबेले आमको ये धरा पृष्ठ रे जन्म दिए सृष्टि करे सेतेबेले प्रकृति आमर रहिबा खाइबा और सुंदर जीवन यापन करिवार समस्त टेक्निक कौशल और व्यवस्था मध्य आम सहित जोगे देइछन्ति। खाली आमको नुहे पृथ्वी पृष्ठ रे प्रकृति कोल रे जेते सब जीवजंतु उद्भिद जगत कीट पतंग समस्त जीव किभली पृथ्वी पृष्ठ रे प्रकृति कोल रे सुंदर भाव जीवन यापन करें से अनुरूप खाद्य बासस्थान जलवायु इत्यादि सुंदर भाव जोगाई देइछन्ति। एटी कथा उठे जदि प्रकृति समस्त जीवजंतु मानक पई सुंदर भाव खाद्य बासस्थान इत्यादि रहिबा बंचिबा पई सुव्यवस्था जोगे देइछन्ति ताहले आमे आम खाद्य निर्वाचन बा बाछिबा प्रक्रिया रे आमे सफल टुकी जेमिति कि गाई पाई गछलता घास डालपत्र मांकड़ पाई डालपत्र विभिन्न प्रकारर विभिन्न वर्गर जीव मानक पाई प्रकृति सेमानक खाद्यपेय स्थिरीकृत करिछि। सेमाने सेई प्रकृति स्थिरीकृत खाद्य पदार्थ को ग्रहण करी सेमाने सुस्थ भाव में निज निज परिवेश रे बंचिबा शिखिछन्ति। किंतु ईश्वरंकर सर्वश्रेष्ठ सृष्टि बोलौथुवा आज मनीष समाज निज खाद्य तो चिन्हिबारे तो असफल हेउछि, इति संगे संगे से प्रकृति कोल थिबा जीव जगत मानकर जीवन शैली उपरे सीधा सड़क हस्तक्षेप करुछि। या फल रे धीरे धीरे ये प्रकृति विभिन्न वर्गर विभिन्न प्रजातिर विभिन्न जातिर जीव माने लोप पाइलानी। आउ केतेक लोप पाइबा को खूब कम समय लागिबो। आमे आज एक अति गुरुत्वपूर्ण प्रसंग आलोचना करुछे। कथार अच्छी खाद्य मन को तैयारी करे। जार खाद्य खाइबार अभ्यास जेपरी जे जेभली प्रकार खाद्य को ग्रहण करे तार मन मध्य तदनुरूप तैयारी हुए एवं समाज रे तार कर्म मध्य सही रूपे तैयारी हुए। खाद्य मनीष को कर्म बाछिबारे मध्य कर्म तैयारी करिवारे मध्य अनेक अंश रे दायित्व वहन करे। ए कथा को टिके सरल करिया को जाई मु गोटे कथा आलोचना करिया को चाहे। आमे मनीष समाज रे रहुचंती सेतिपई आमे सामाजिक प्राणी बोली निजको प्रचार करुचंती परिचय देउछंती। समाज रे मनीष खाली एकुटिया रहिले
ନିଜେ ବଞ୍ଚିଲେ ସମାଜ ପରିବେଶ କ'ଣ ତିଷ୍ଠି ରହିପାରିବ? ସେ ତା'ର ଅବିବେକିତା, କଠୋରତା, କ୍ରୂରତା ଇତ୍ୟାଦିକୁ ପାଥେୟ କରି ନିର୍ଦ୍ଦୟ ଭାବରେ ସମାଜରେ ପରିବେଶରେ ଥିବା ଅନ୍ୟ ଜୀବମାନଙ୍କ ପ୍ରତି କୁଠାରଘାତ କରୁଛି, ଅବିରତ ଭାବରେ କୁଠାରଘାତ କରିଚାଲିଛି। ମନ ହୁଏ ସୃଷ୍ଟିର ଯେ ଚରମ ସୃଷ୍ଟି, ସୃଷ୍ଟିକର୍ତ୍ତାଙ୍କର ଯେ ପରମ ସୃଷ୍ଟି, ତା'ର ଜୀବମାନଙ୍କ ପ୍ରତି ଏହିପରି ନିର୍ଦ୍ଦୟ ବ୍ୟବହାର, ନିର୍ମମ ପ୍ରହାର କ'ଣ ଈଶ୍ୱରଙ୍କ ମନରେ ଆଘାତ ଦେଉନାହିଁ? ଦର୍ଶକ ବନ୍ଧୁ, ଆମେମାନେ ବୋଧେ ଭୁଲି ଯାଇଛନ୍ତି ଆପଣ ଯେଭଳି ଭାବରେ ଯେଉଁ ମନ ନେଇକରି ଈଶ୍ୱରଙ୍କ ପାଖରେ ଆପଣ ଯୋଗଯୁକ୍ତ ହୁଅନ୍ତି, ଈଶ୍ୱରଙ୍କ ସହିତ ଆପଣ ସଂଯୋଗ ସ୍ଥାପନ କରନ୍ତି, ସେଇ ଭାବରେ ଆପଣମାନେ ଈଶ୍ୱରଙ୍କର ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରନ୍ତି। ବହୁତ ଗୁଣୀ ଜ୍ଞାନୀ ପଣ୍ଡିତ ତଥାକଥିତ ପ୍ରବଚକ ଇତ୍ୟାଦି ଈଶ୍ୱର ପ୍ରାପ୍ତିର ଅନେକ ଉଦାହରଣ ଦେଇଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ସେସବୁ କଳଗାଉଣା ରେକର୍ଡ଼ କରି ସେଥିରେ କିଛି ଲାଭ ହୁଏନି, ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ମନକୁ ସେଇଭଳି ଭାବରେ ତିଆରି କରି ନ ପାରିଛନ୍ତି ଯେଉଁ ମନ ଦ୍ୱାରା ଆମେ ଈଶ୍ୱର ପ୍ରାପ୍ତି କରିପାରିବା, ଈଶ୍ୱରଙ୍କ ସହିତ ସଂଯୋଗ ଲାଭ କରିପାରିବା। ମନ ଏକ ଅଲେଖା କାଗଜ, ସେଥିରେ ଆପଣ ଯେଉଁ ରଙ୍ଗର ଛିଟ ଲଗାଇବାକୁ ଚାହିଁବେ ତାହା ଅବିଳମ୍ବେ ଲାଗିଯିବ। ଆଉ ଅଲେଖା କାଗଜରେ ଅଧିକ ଛିଟ ଲାଗିଲେ ତାହା କେବେ ମନରୁ ଦୂର ହୋଇପାରେ ନାହିଁ। ଜୀବନ ସାରା କଷ୍ଟ, ଯନ୍ତ୍ରଣା, ଜର୍ଜରିତ ଅବସ୍ଥାରେ ଜୀବନ ବିତେଇବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖାଯାଉଛି ସମାଜରେ ମଣିଷ ସାମାଜିକ ପ୍ରାଣୀ ହିସାବରେ, ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି ହିସାବରେ ସମସ୍ତ ଜୀବଜଗତ, ଜୀବଜନ୍ତୁ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତଙ୍କ ଉପରେ ଆଧିପତ୍ୟ ଜାହିର କରିବାକୁ ଅଯଥା ଅପଚେଷ୍ଟା କରିଚାଲିଛି। ମଣିଷ ସାମାଜିକ ପ୍ରାଣୀ ହୁଏ, ଏ କଥା ସତ, କିନ୍ତୁ ମଣିଷ ଯେ ଶାକାହାରୀ, ସମ୍ପୂର୍ଣ୍ଣ ଶାକାହାରୀ, ଏ କଥାଟିକୁ ବର୍ତ୍ତମାନର ମାନବ ସମାଜ ମାନିବାକୁ ପ୍ରସ୍ତୁତ ନୁହେଁ। ଆଲୋଚନାଟିକୁ ଟିକେ ସରଳ ଭାବରେ ନେବା ପାଇଁ ଚାହୁଁଛି। କେହି କହନ୍ତି ମଣିଷ ସର୍ବଭୁକ୍, ଅର୍ଥାତ୍ ସବୁ ଖାଉଛି, ସମସ୍ତ ଜିନିଷ ଖାଇପାରିବ। କିନ୍ତୁ ଆମେମାନେ ସମସ୍ତେ ଜାଣି ରଖିବା ଦରକାର, ଯେଉଁ ଖାଦ୍ୟ ପଦାର୍ଥକୁ ଆମେ ଗ୍ରହଣ କଲା ପରେ ଆମର ଶରୀର ଜୀବନ ରକ୍ଷା ହୋଇଥାଏ, ଅର୍ଥାତ୍ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ଷମ ହୁଅନ୍ତି, କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ, ସର୍ବତୋଭାବରେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରନ୍ତି, ତାହା ହିଁ ହେଉଛି ଆମର ପ୍ରକୃତ ଖାଦ୍ୟ ପଦାର୍ଥ। ମଣିଷ ଏକ ଶାକାହାରୀ ପ୍ରାଣୀ ବୋଲି ବୈଜ୍ଞାନିକମାନେ ଯେଉଁ ମତ ପ୍ରକାଶ କରିଛନ୍ତି,
ଆମେମାନେ ଯଦି ଟିକିଏ ସେ ଦିଗ ଦେଇକି ଆଲୋଚନା କରିବା, ଆଲୋକପାତ କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ଯେ ମଣିଷ ଗୋଟିଏ ସମ୍ପୂର୍ଣ୍ଣ ଶାକାହାରୀ ପ୍ରାଣୀ ଅଟେ। ଦେଖିବା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ତରୁ ଡାଳ ଘାସ ଇତ୍ୟାଦି ଗଛଲତା ଖାଉଥିବା ପଶୁମାନଙ୍କର ଜୀବନଚର୍ଯ୍ୟା, ଶାରୀରିକ ଗଠନ, ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମ ଗଠନ, ଆକାର ଆକୃତି ଇତ୍ୟାଦିକୁ ଯଦି ଆମେ ଭଲ ଭାବରେ ଦେଖିବା, ତର୍ଜମା କରିବା, ତାହେଲେ ଆମେ ସମସ୍ତେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେବା ଯେ ମଣିଷ ସମ୍ପୂର୍ଣ୍ଣ ଗୋଟିଏ ଶାକାହାରୀ ପ୍ରାଣୀ ଅଟେ। ଗୋଟିଏ ଉଦାହରଣ ଦେଉଛି ଆପଣଙ୍କ ପାଖରେ। ଗୋଟିଏ ଗାଈକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯିଏକି ସମ୍ପୂର୍ଣ୍ଣ ଶାକାହାରୀ, ଘାସ ଡାଳପତ୍ର ଇତ୍ୟାଦି ତା'ର ଖାଦ୍ୟ, ସେ ଖାଦ୍ୟକୁ ନେଇ ତା'ର ଶରୀର ବଞ୍ଚେ, ଜୀବନ ବଞ୍ଚେ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରେ, ଫଳରେ ସେ ସୁସ୍ଥ ଜୀବନଯାପନ କରେ। ସେ ଗାଈର ତା ଶରୀରର ଗୋଟେ ଅଙ୍ଗ କଥାକୁ ଏଠି ଆଲୋଚନା କରିବା। ଗୋଟେ ଗାଈ, ଗୋଟେ ଛେଳି, ଏମାନଙ୍କର ମେଣ୍ଢା, ଗାଈ, ଛେଳି, ମେଣ୍ଢା ଇତ୍ୟାଦିଙ୍କର ଦାନ୍ତର ଗଠନକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବା। ସେମାନଙ୍କର ଦାନ୍ତର ଆକାର ଆକୃତି ବିଶେଷ ଭାବରେ ଚଉଡ଼ା ଓ ଚାରିକଣିଆ, କେତେକ ଦାନ୍ତ ଚଉଡ଼ା ପତଳା, ଆଉ କେତେକ ଦାନ୍ତର ଆକାର ଆକୃତି ଚଉଡ଼ା ମୋଟା, ଯେଉଁଟାକି କଳଦାନ୍ତ ବୋଲି କୁହାଯାଏ। ସେମାନଙ୍କର ଗୋଟିଏ ଦାନ୍ତର ମାଢ଼ି ବି ଅଛି। ତେଣୁ ସେମାନେ ଏଇ ଶାକ, ତରୁଲତା, ଘାସ ଡାଳପତ୍ରକୁ ସେ ଦାନ୍ତ ସାହାଯ୍ୟରେ, ଚଉଡ଼ା ଦାନ୍ତ ସାହାଯ୍ୟରେ ସେମାନେ ତାକୁ ଗୁଣ୍ଡ କରି ଚୋବାଇ ନିଜ ଶରୀରକୁ, ପାକସ୍ଥଳୀକୁ ପ୍ରେରଣ କରନ୍ତି। ସେଠାରେ ତାହା ହଜମ ହୋଇ ତାଙ୍କ ଶରୀର ବୃଦ୍ଧିରେ, ଜୀବନ ବଞ୍ଚିବା କ୍ଷେତ୍ରରେ ତାହା ସାହାଯ୍ୟ କରେ। ତ ମଣିଷ ବା ମାନବର ଦାନ୍ତକୁ ବର୍ତ୍ତମାନ ଲକ୍ଷ୍ୟ କରାଯାଉ। ସେମାନଙ୍କ ଦାନ୍ତର ଆକୃତି, ପ୍ରକୃତି, ଗଠନ ଈଶ୍ୱର କିଭଳି ଭାବେ ଦେଇଛନ୍ତି, କେଉଁ ଜୀବମାନଙ୍କ ସହିତ ମଣିଷମାନଙ୍କର ଏ ଦାନ୍ତର ଗଠନଟା ସମ୍ପୂର୍ଣ୍ଣ ଭାବରେ ସାମଞ୍ଜସ୍ୟ ଅଛି। ଦେଖନ୍ତୁ, ଆମମାନଙ୍କର ଦାନ୍ତର ଅବସ୍ଥା ମଧ୍ୟ ଗାଈ, ଛେଳି ଇତ୍ୟାଦିଙ୍କର ଦାନ୍ତର ଅବସ୍ଥା ସହିତ ସମ୍ପୂର୍ଣ୍ଣ ଭାବରେ ସାମଞ୍ଜସ୍ୟ, ଅର୍ଥାତ୍ ଏକାପରି। ତେଣୁ ଆମେ ଈଶ୍ୱରଙ୍କର ଇଙ୍ଗିତ, ଈଶ୍ୱରଙ୍କର ପ୍ରଦତ୍ତ କାର୍ଯ୍ୟକଳାପକୁ ଭ୍ରୂକ୍ଷେପ କରି, ଅବମାନନା କରି ଆମେ ଆମ ଖାଦ୍ୟ ପଦାର୍ଥକୁ କିଭଳି ଭାବରେ ବର୍ଜନ କରି ଅନ୍ୟ ଜୀବଜନ୍ତୁମାନଙ୍କର ଖାଦ୍ୟକୁ ଆମେ ଗ୍ରହଣ କରୁଛନ୍ତି, ତାହା ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରୁଛି। ଅର୍ଥାତ୍ ମଣିଷ ଏକ ସମ୍ପୂର୍ଣ୍ଣ ଶାକାହାରୀ, ଅର୍ଥାତ୍ ସେ ମଧ୍ୟ ଶାଗ, ତରୁ, ଗଛ, ଲତା, ଡାଳପତ୍ରର ଜୀବ ଏ ଖାଦ୍ୟକୁ ସେ ବିଭିନ୍ନ ଉପାୟରେ, ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଖାଇବା ଉଚିତ ବୋଲି ଈଶ୍ୱର ସ୍ଥିରୀକୃତ କରିଛନ୍ତି।
ପ୍ରକୃତରେ ଉପଯୁକ୍ତ ଖାଦ୍ୟର ସଂଜ୍ଞା ନିରୂପଣ କରିବାକୁ ଯାଇ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଯେଉଁ ଅତି ଆବଶ୍ୟକ ଜିନିଷକୁ ଆମେ ଗ୍ରହଣ କରି ଆମ ଶରୀର ଗ୍ରହଣ କରି ଶରୀର ସୁସ୍ଥ ରହିବା ସହିତ ଆମେ ସୁସ୍ଥ ଭାବରେ ଜୀବନଯାପନ କରିପାରିବା, ଆମର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ଘଟେ, ସେମାନେ କାର୍ଯ୍ୟକ୍ଷମ ହୁଅନ୍ତି ଏବଂ ସେଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ, ତ ସେହି ଅତି ଆବଶ୍ୟକ ଜିନିଷକୁ ଆମେ ଖାଦ୍ୟ ବୋଲି କହିପାରିବା, ଉପଯୁକ୍ତ ଖାଦ୍ୟ ବୋଲି କହିପାରିବା। ଅନ୍ୟପଟରେ ବଣର ହିଂସ୍ର ଜନ୍ତୁ ବାଘ ଭାଲୁଙ୍କ କଥା ଚିନ୍ତା କରାଯାଉ, ବାଘ ସିଂହଙ୍କର କଥା ଚିନ୍ତା କରାଯାଉ, ସେମାନେ ସାଧାରଣତଃ ମାଂସାଶୀ ଅଟନ୍ତି। ସେମାନଙ୍କର ଶାରୀରିକ ଗଠନ, ଅଙ୍ଗ ପ୍ରତ୍ୟଙ୍ଗର ଆକାର ଆକୃତି ଈଶ୍ୱର ସେଭଳି ସୃଷ୍ଟି କରିଛନ୍ତି, ସେଭଳି ତିଆରି କରିଛନ୍ତି, ଯାହାଫଳରେ ସେମାନେ ଅନ୍ୟ ଜୀବମାନଙ୍କୁ ସେମାନେ ମାରି ତାଙ୍କର ମାଂସକୁ ଭକ୍ଷଣ କରି ସେମାନେ ବଞ୍ଚିପାରିବେ। ଏହା କଥା ଈଶ୍ୱରଙ୍କର ସ୍ଥିରୀକୃତ। ବାଘ ସିଂହର ଦାନ୍ତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ସାଧାରଣତଃ ସେମାନଙ୍କର ଆଗ ଦାନ୍ତ ସହିତ ଦାନ୍ତ ଗୁଡ଼ିକ ସରୁ, ତୀକ୍ଷ୍ଣ ଏବଂ ଖୁବ୍ ମୁନିଆ। ସେହି ମୁନିଆ ଦାନ୍ତ ସାହାଯ୍ୟରେ ସେମାନେ ଅନ୍ୟ ଜୀବମାନଙ୍କର ମାଂସକୁ ଫାଡ଼ି ଫାଡ଼ି ଚିରି ଖାଇକି ବଞ୍ଚନ୍ତି। ସେଥିପାଇଁ ସେମାନେ ମାଂସାଶୀ ଶ୍ରେଣୀର ଅଟନ୍ତି। ଏହା ପ୍ରକୃତିର ନିୟମ। ଗୋଟିଏ ବାଘକୁ ଯଦି ଭାତ, ଡାଲି, ତରକାରୀ ଇତ୍ୟାଦି ଉଦ୍ଭିଦଜାତ ପଦାର୍ଥକୁ ଖାଇବାକୁ ଦିଆଯାଏ, ତାହେଲେ ବାଘ ନିଶ୍ଚିତ ଭାବରେ ମରିଯିବ। କାରଣ ତା ଶରୀର ପାଇଁ ଭାତ, ଡାଲି, ତରକାରୀ, ଉଦ୍ଭିଦଜାତ ଦ୍ରବ୍ୟ ଯାହା ଉପଯୁକ୍ତ ଭାବରେ ଖାଦ୍ୟ ନୁହେଁ, ଅର୍ଥାତ୍ ତା ଶରୀର ଏ ପ୍ରକାର ଜିନିଷରୁ ପୋଷଣ ପାଇପାରିବ ନାହିଁ କି ତାର ଜୀବନ ମଧ୍ୟ ବଞ୍ଚିପାରିବ ନାହିଁ। ଅର୍ଥାତ୍ ବାଘ ପାଇଁ ଏସବୁ ଖାଦ୍ୟ ନୁହେଁ। ଅନ୍ୟପଟେ ଦେଖିବାକୁ ଗଲେ ଆମେ ଦେଖିପାରିବା, ଜାଣିପାରିବା ଯେ ମଣିଷ କେମିତି ସର୍ବଭୋଗ ପ୍ରାଣୀ ଆଦୌ ନୁହେଁ। ଯେତେବେଳେ ମଣିଷ ସବୁ ଖାଉଛି, ମାଂସ ଖାଉଛି, ଉଦ୍ଭିଦଜାତ ଦ୍ରବ୍ୟ ଭାତ, ଡାଲି, ତରକାରୀ ଖାଉଛି, ଏହି ଦୃଷ୍ଟିକୋଣରୁ ସେ ଖାଉଛି। ସେଥିପାଇଁ କିଛି ବ୍ୟକ୍ତି ଯୁକ୍ତି ବାଢ଼ନ୍ତି ଯେ ମଣିଷ ଏକ ସର୍ବଭୋଗ ପ୍ରାଣୀ ଅଟେ। ମୁଁ ଏଠି ଆପଣମାନଙ୍କ ଆଗରେ ଏହାର ସମ୍ପୂର୍ଣ୍ଣ କ୍ଲିୟରାନ୍ସ ଦେଉଛି। ମଣିଷ ଖାଉଛି ବୋଲି ସେ ଏକ ସର୍ବଭୋଗ ପ୍ରାଣୀ ଅଟେ, ମାତ୍ର ବାସ୍ତବିକ ଭାବରେ, ପ୍ରକୃତ ଭାବରେ ମଣିଷ ସମ୍ପୂର୍ଣ୍ଣ ଶାକାହାରୀ ପ୍ରାଣୀ ଅଟେ। ଯେଉଁ ପ୍ରାଣୀ ବିଜ୍ଞାନ ଯାହା କହେ, ଉଭୟ ଉଦ୍ଭିଦଜାତ ଦ୍ରବ୍ୟ ଭାତ, ଡାଲି, ତରକାରୀ ଇତ୍ୟାଦି ଏବଂ ଅନ୍ୟ ପ୍ରାଣୀମାନଙ୍କର ମାଂସକୁ ଖାଏ, ତାକୁ ସର୍ବଭୋଗ ପ୍ରାଣୀ ବୋଲି କୁହାଯାଏ। ଆମେ କହନ୍ତି ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦଜାତ ଦ୍ରବ୍ୟ ଇତ୍ୟାଦିକୁ ଖାଇ ବଞ୍ଚିଥାନ୍ତି, ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ ବୋଲି ଆମେ ଜାଣନ୍ତି। ପୁଣି ଯେଉଁ ପ୍ରାଣୀମାନେ ଅନ୍ୟର ଜୀବମାନଙ୍କୁ ମାରି ସେମାନଙ୍କର ମାଂସକୁ କେବଳ ଖାଇକି ବଞ୍ଚନ୍ତି, ସେମାନଙ୍କୁ ଆମେ ମାଂସାଶୀ ବା ମାଂସାହାରୀ ପ୍ରାଣୀ ବୋଲି କହିଥାଉ। ଆକର୍ଡିଂ ଟୁ ସାଇନ୍ସ, ବଡ଼ ବଡ଼ ବିଜ୍ଞାନୀମାନେ ଏସବୁ ଜିନିଷକୁ ପରିପ୍ରକାଶ କରନ୍ତି, କିନ୍ତୁ
ଯେ ଉଭୟ ପ୍ରକାର ଖାଦ୍ୟ ଖାଇଲା ସେ ସର୍ବଭୋଗ ପ୍ରାଣୀ ହେଲା। ତାହେଲେ ମଣିଷ ଆମେମାନେ ସର୍ବଭୋଗ ପ୍ରାଣୀ କେମିତି ହେଲେ? ବାଘକୁ ଯଦି ଭାତ ଡାଲି ତରକାରୀ ଇତ୍ୟାଦି ଖାଇବାକୁ ଦିଆଯାଏ ସେ ତା'ର ଉପଯୁକ୍ତ ଖାଦ୍ୟ ନ ପାଇ ମୃତ୍ୟୁବରଣ କରିବ। କିନ୍ତୁ ମଣିଷକୁ ଯଦି କେବଳ ଭାତ ଡାଲି ତରକାରୀ ଉଦ୍ଭିଜ ଦ୍ରବ୍ୟ ଖାଇବାକୁ ଦିଆଯାଏ ସେ ସୁନ୍ଦର ଭାବରେ ନିରୋଗ ଜୀବନଯାପନ ଏବଂ ଦୀର୍ଘାୟୁ ଭାବରେ ଆନନ୍ଦରେ କାଳାତିପାତ କରିପାରିବ। କିନ୍ତୁ ଆମେ ମଣିଷ ଏକ ସର୍ବଭୋଗ ପ୍ରାଣୀ ଯାହା ବୋଲି ଆମେ ଯାହା ପଢ଼ନ୍ତି ସେଇ କଥା ଆମେ ଆଲୋଚନା କରୁଛନ୍ତି। ଅର୍ଥାତ୍ ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଜ ଜାତ ଦ୍ରବ୍ୟ ଖାଇ ବଞ୍ଚିପାରନ୍ତି ବା ବଞ୍ଚନ୍ତି ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। ତ ସେଇ ପରିପ୍ରେକ୍ଷୀରେ ମଣିଷ ଉଦ୍ଭିଜାତ ଦ୍ରବ୍ୟକୁ କେବଳ ଖାଇକରି ମଧ୍ୟ ସୁନ୍ଦର ଜୀବନଯାପନ କରିପାରିବ। ଅନ୍ୟପକ୍ଷରେ ମଣିଷ ଯଦି ମାଂସାଶୀ ପ୍ରାଣୀ ହେବ ତାହେଲେ ସେଇ ଅବସରରେ ଯାହା ସର୍ବଭୋଗ ବୋଲିକି ଆମେ ପ୍ରମାଣିତ କରିପାରିବା। ଏବେ କଥା ଉଠୁଛି ମଣିଷକୁ କେବଳ ମାଂସ ଖାଇବାକୁ ଦିଆଗଲେ କେବଳ ମାଂସ ମଣିଷ ଜୀବନ ଧାରଣ କରି ବଞ୍ଚିପାରିବ କି? ଉତ୍ତରରେ ଆମେ ସମସ୍ତେ ଜାଣନ୍ତି ନା। ମଣିଷ ଜୀବନ ଧାରଣ କରିପାରିବ ନାହିଁ। କିନ୍ତୁ ବାଘ ସିଂହ ଇତ୍ୟାଦିକୁ ଯଦି କେବଳ ମାଂସ ଖାଇବାକୁ ଦିଆଯାଏ ତାଙ୍କ ଖାଦ୍ୟ ରୂପେ ଦିଆଯାଏ ତାହେଲେ ସେମାନେ ସୁରୁଖୁରୁରେ ଅତି ଆନନ୍ଦରେ ବଞ୍ଚିପାରିବେ। ତ ଏଇ ଯେଉଁ ତୁଳନାତ୍ମକ ପ୍ରାସଙ୍ଗ ଏହା ଈଶ୍ୱର ସୃଷ୍ଟି କରିଛନ୍ତି, ପ୍ରକୃତି ତିଆରି କରିଛି। ସଂକେତ ମାଧ୍ୟମରେ ଆମ ପାଖରେ ସେସବୁ ବିଦ୍ୟମାନ ଅଛି। କିନ୍ତୁ ଆମେ ସେ ସଂକେତକୁ ଈଶ୍ୱରଙ୍କର ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରି ନିଜ ମନକୁ ଯାହା ଆସୁଛି ସମସ୍ତ ପ୍ରାଣୀମାନଙ୍କ ଭିତରେ ନିଜକୁ ସର୍ବେସର୍ବା ଭାବି ସେମାନଙ୍କ ପ୍ରତି ଅତ୍ୟନ୍ତ ଅତ୍ୟାଚାରିତ ଆଉ ଅମଣିଷ ପାଲଟି ଯାଇଛନ୍ତି। ଗୋଟିଏ କ୍ରସର୍ ମେସିନ୍ ଅର୍ଥାତ୍ ପଥରକୁ ଭାଙ୍ଗୁଥିବା ଗୋଟେ ଯନ୍ତ୍ର କ୍ରସର୍ କୁହାଯାଏ। ସେଠି ପଥର ଭାଙ୍ଗି ସବୁ ଟୁକୁଡ଼ା ଟୁକୁଡ଼ା ହୁଏ, ଚିପ୍ସ ମିଳେ, ଛୋଟ ଛୋଟ ଗୋଡ଼ି ବି ମିଳେ। ଏସବୁ ଜିନିଷ ପଥର ଗୁଡ଼ାକୁ ଭାଙ୍ଗୁଥିବା ଗୁଣ୍ଡ କରୁଥିବା ସେଇ ଲୁହାଟା ପଥର ଗୁଡ଼ିକୁ ଭାଙ୍ଗିବାରେ ସହାୟକ ହୁଏ। ଅର୍ଥାତ୍ ମେସିନ୍ ଭିତରେ ଯଦି ପଥର ବଦଳରେ ଲୁହା ଗୁଣ୍ଡ କିଛି ଭାଙ୍ଗିବାକୁ ଦିଆଯାଏ ତାହେଲେ ସେ ଯେଉଁ ପଥରକୁ ଗୁଣ୍ଡ କରୁଥିବା ଲୁହାର ତିଆରି ମେସିନ୍ ଯନ୍ତ୍ରଟି ଲୁହା ଗୁଣ୍ଡକୁ ଭାଙ୍ଗି ଟୁକୁଡ଼ା କରିବାରେ ସକ୍ଷମ ହେବ କି? ମେସିନ୍ଟା ତିଷ୍ଠି ରହିପାରିବ କି? ମେସିନ୍ଟା କାର୍ଯ୍ୟକ୍ଷମ ହୋଇପାରିବ କି? ହୋଇପାରିବ ନାହିଁ। କାରଣ ଲୁହା ଗୋଟିଏ ଧାତୁ, ପଥର ଅନ୍ୟ ଗୋଟେ ପଦାର୍ଥ। ଲୁହା ଆଉ ପଥର ଏଗୁଡ଼ିକ ଭିନ୍ନ ଭିନ୍ନ ଉପାଦାନରେ ଗଢ଼ା। ତେଣୁ ଲୁହା ପଥରକୁ ଅତି ସହଜରେ ଗୁଣ୍ଡ କରିଦେଇପାରୁଛି। ଠିକ୍ ସେମିତି ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ବା ଶରୀରର ପ୍ରତ୍ୟେକ ଅଙ୍ଗ ଅନେକ ଜୀବକୋଷରେ ତିଆରି। ସେ ଜୀବକୋଷର ଆକାର ଆକୃତି, କାର୍ଯ୍ୟକଳାପ, ଗଠନ ମଧ୍ୟ ବିଭିନ୍ନ ପ୍ରକାରର। ଅର୍ଥାତ୍
ଗୋଟେ ତୃଣଭୋଜୀ ପ୍ରାଣୀର ଜୀବ ଶରୀରର ଜୀବକୋଷର ଆକାର ଆକୃତି, କାର୍ଯ୍ୟକ୍ଷମ, କାର୍ଯ୍ୟକଳାପ, ଗଠନ ଯାହା ଆମ ମଣିଷମାନଙ୍କର ଜୀବ ଶରୀର କୋଷର ଆକାର ଆକୃତି, ଗଠନ, କାର୍ଯ୍ୟକଳାପ ମଧ୍ୟ ଠିକ୍ ସେଇଆ। ଯେମିତି ଲୁହାର ମେସିନ୍ କ୍ରସର୍ରେ ଥିବା ଯନ୍ତ୍ର ଲୁହା ଖଣ୍ଡକୁ ଗୁଣ୍ଡ କରିପାରେ ନାହିଁ, ଠିକ୍ ସେମିତି ଆମ ଜୀବ ଶରୀରରେ ଥିବା କୋଷ ଗୁଡ଼ିକ ଆମେ ଖାଉଥିବା ଅନ୍ୟ ପ୍ରାଣୀମାନଙ୍କର ମାଂସରେ ଥିବା ଜୀବକୋଷ ଗୁଡ଼ିକୁ ସେ ସହଜରେ ହଜମ କରିପାରେ ନାହିଁ। କାରଣ ମୋଟାମୋଟି ଭାବରେ କହିବାକୁ ଗଲେ ଆମେମାନେ ଭାତ, ଡାଲି, ତରକାରୀର ଏଇ ଉଦ୍ଭିଦଜାତ ଦ୍ରବ୍ୟ ଖାଇବା ଦ୍ୱାରା ଆମ ଶରୀର କେବେ ଅସୁସ୍ଥ ହୁଏନି। ଉପଯୁକ୍ତ ଖାଦ୍ୟ ଆମ ଶରୀର ପାଇଁ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ହୁଏ। କିନ୍ତୁ ସେ ଆମିଷ ଦ୍ରବ୍ୟ ଆମେ ଗ୍ରହଣ କରି ଆମ ଦେହ, ଶରୀର, ମନ ସବୁଗୁଡ଼ିକୁ ଏକାବେଳକରେ ଅପଙ୍ଗ କରିଦେବା ଅର୍ଥାତ୍ ନଷ୍ଟ କରି ପକାଇବାକୁ ଆମେ ଆଦୌ ଚେଷ୍ଟା କରିବା ଉଚିତ ନୁହେଁ। ତେଣୁ ଆଉ କିଛି ଦିନ ପରେ ଇଂରାଜୀ ନବବର୍ଷ ଧରାପୃଷ୍ଠକୁ ଆସୁଛି। ଏହି ଅବସରରେ ବିଭିନ୍ନ ଜାଗାରେ ପୁର, ପଲ୍ଲୀ, ସହର, ବଜାର ସବୁଆଡ଼େ ସତେ ଯେପରି ଗୋଟିଏ ନୂତନ ଯୁଗର ଅଦ୍ଭୁତ ଘଟୁଛି, ସେପରି ମନୋଭାବ ନେଇକରି ଏ ଆଜିର ମଣିଷ, ବିଶେଷ କରି ଯୁବ ସମାଜ କେତେ ଯେ କୋଟି କୋଟି ନିରୀହ ଶାନ୍ତ ଜୀବଜନ୍ତୁମାନଙ୍କୁ ନିର୍ଦ୍ଦୟ ନିଷ୍ଠୁର ଭାବରେ ହତ୍ୟା କରି ଅମଣିଷ ଭାବରେ ଆସୁରିକ ପ୍ରବୃତ୍ତି ନେଇ ସେମାନେ ମାଂସକୁ ଭକ୍ଷଣ କରି ଗୋଟିଏ ଉନ୍ନତ ମଣିଷର ପରିଚୟ ଦେବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ପୂଜା ପର୍ବ, ବିଭିନ୍ନ ବିବାହ ଆଦି କାର୍ଯ୍ୟକ୍ରମରେ, ଭୋଜିଭାତରେ ଏହି ନିରୀହ ପଶୁମାନଙ୍କୁ, ନିରୀହ ଜୀବମାନଙ୍କୁ ନିର୍ମମ ଭାବରେ ହତ୍ୟା କରି ମଣିଷ ତା'ର ଜୀବର ଲାଳସାକୁ ମେଣ୍ଟାଇବା ପାଇଁ ତତ୍ପର ହେଇ ଚାଲିଛି। ଏହା କ'ଣ ଈଶ୍ୱରଙ୍କର ମଣିଷ ହିସାବରେ ଆମକୁ ଜନ୍ମ ଦେବାର ଉଦ୍ଦେଶ୍ୟ? ସବୁ ଜୀବଜନ୍ତୁମାନଙ୍କୁ ମାରି ଏ ସମାଜରେ ନିଜକୁ ସର୍ବେସର୍ବା ବୁଲେଇବା, ନିଜକୁ ଏକମାତ୍ର ଜୀବ ବୋଲିକି ପରିଗଣିତ କରିବା ଆଜିର ମଣିଷ ସମାଜ ଯେଉଁ ଭାବରେ ଅଭ୍ୟାସ କରି ଚାଲିଛି, ସତରେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦାଜନକ ଏବଂ ଘୋର ଅପକର୍ମ। ଏହାର ପରିଣତି ଆମେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଭୋଗି ଚାଲିଛନ୍ତି। ଆଉ ଆଗାମୀ ଦିନରେ, ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସମସ୍ତେ ଏହାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବା ଉଚିତ। ଏଠି ଆଉ ଗୋଟେ କଥାକୁ ଆଲୋଚନା କରାଯାଇପାରେ। ଆମେମାନେ କେବେ ଭାବିଛନ୍ତି କି ଯଦି ଗୋଟିଏ କଂସେଇ ହାତରେ ଧରିଥିବା ଛୁରୀ ଗୋଟିଏ ଛେଳିର ବେକକୁ କାଟିଲା ସମୟରେ ଗୋଟିଏ କୁକୁଡ଼ାକୁ କାଟିବା ସମୟରେ ତା'ର ସେ ଛୁରୀଟା ଆମ ବେକ ପାଖରେ ରହିଲେ
ଅର୍ଥାତ୍ କଂସେଇ ଯଦି ଆମର ବେକକୁ ମାଡ଼ି ବସି ତା'ର ଧାରୁଆ ଛୁରୀରେ କାଟି ପକାଏ, ଆମେ କେମିତି ଅନୁଭବ କରିବା? କି ଯନ୍ତ୍ରଣା, କି କଷ୍ଟ ଆମେ ପାଇବା, ଯେଉଁଟାକି ଆମେମାନେ ପ୍ରତିଦିନ ବିଭିନ୍ନ ଉତ୍ସବ ଆଦି ଭୋଜିଭାତରେ ତାହା କରିବାକୁ ପଶ୍ଚାଉନାହାନ୍ତି। ନିର୍ମମ ଭାବରେ, ଅବିଚାରିତ ଭାବରେ, ଅମଣିଷ ଭାବରେ ନିରୀହ ପଶୁ ପକ୍ଷୀମାନଙ୍କୁ ହତ୍ୟା କରି ଚାଲିଛନ୍ତି। ଇଏ କି ବର୍ବରତା ମଣିଷ ସମାଜରେ ଆଜି ଦେଖାଯାଉଛି। ସମାଜରେ ଅନେକ ତ ମଣିଷ ଅଛନ୍ତି, ମଣିଷ ମୁଖାଧାରୀ, ଏଇମାନେ ହିଁ ପ୍ରକୃତରେ ଅସୁର ପଦବାଚ୍ୟ। କାରଣ ଈଶ୍ୱରଙ୍କର ଗୁଣ, ଈଶ୍ୱରଙ୍କର ଦର୍ଶନ, ଈଶ୍ୱରଙ୍କର ଗାରିମା ଯେଉଁ ମଣିଷ ପାଖରେ ମିଳେ, ସେ ହିଁ ପ୍ରକୃତରେ ମଣିଷ ବୋଲି ସମାଜରେ ପ୍ରତିଷ୍ଠିତ ହେବା ଉଚିତ। ଈଶ୍ୱରଙ୍କ ପାଖରେ, ଈଶ୍ୱରଙ୍କ ଦରବାରରେ ସେ ହିଁ ପ୍ରକୃତ ମଣିଷ ପଦବାଚ୍ୟ। ଯଦି ଆମେ ଗୋଟେ ଜୀବକୁ ଜୀବନ ଦାନ ଦେଇପାରିବା ପାଇଁ ଅକ୍ଷମ, ତାହେଲେ ସେ ଜୀବମାନଙ୍କର ଜୀବନକୁ, ଯେଉଁଟାକି ଈଶ୍ୱର ସେମାନଙ୍କୁ ପ୍ରଦାନ କରିଛନ୍ତି, ସେମାନଙ୍କ ଜୀବନକୁ, ସେମାନଙ୍କର ସ୍ୱାଧୀନତାକୁ ଖଣ୍ଡ ବିଖଣ୍ଡିତ କରିବା, ହତ୍ୟା କରିବା କ୍ଷେତ୍ରରେ ଆମେ କିଏ ସେ ଅଧିକାର ଆମକୁ ଦେଇଛି ଯେ ଆମେ ନିରୀହ ପଶୁପକ୍ଷୀମାନଙ୍କୁ ଆମର ନିଜର ଜୀଭର ଲାଳସା ମେଣ୍ଟାଇବା ପାଇଁ ବିଭିନ୍ନ ଭୋଜିଭାତ, ଉତ୍ସବ ଇତ୍ୟାଦିରେ ସେମାନଙ୍କୁ ହତ୍ୟା କରି ତାଙ୍କର ମାଂସକୁ ଅବିଚାରିତ ଭାବରେ ଅତି ଆନନ୍ଦର ସହିତ ଭକ୍ଷଣ କରି ବାହାବା ନେବା? ଏହା ପ୍ରକୃତର ଖାଦ୍ୟ ଶୃଙ୍ଖଳର ସମ୍ପୂର୍ଣ୍ଣ ବିପରୀତ ଦିଗ। ତେଣୁ ଈଶ୍ୱରଙ୍କ ବାଣୀରେ ମନ ଇଚ୍ଛା ଯାହା କଲେ ତାହା କିନ୍ତୁ ଚଳିବ ନାହିଁ, ଭଲ ଛଡ଼ା ମନ୍ଦ କଲେ ପରିସ୍ଥିତି ଛାଡ଼ିବ ନାହିଁ। ଅର୍ଥାତ୍ ଯେଉଁଟା ସମାଜ ପାଇଁ ମଙ୍ଗଳଦାୟ, ଯେଉଁଟା ସମାଜ ପାଇଁ ଶୁଭଙ୍କର, ଯେଉଁ କର୍ମ, ଯେଉଁ ଆଚାର ବ୍ୟବହାର ଈଶ୍ୱରଙ୍କୁ ଖୁସି ଆଣିଦେବ, ସମାଜରେ ସମସ୍ତ ଜୀବମାନଙ୍କ ପ୍ରତି ସୁରକ୍ଷା ଦେବ, ସମସ୍ତଙ୍କର ସ୍ୱାଧୀନତା ବଞ୍ଚିବାର ରାହାକୁ ବଜାୟ ରଖିବ, ସେଇ କର୍ମ ଯଦି ଆମେ ନ କରନ୍ତି, ତାହେଲେ every action has a equal and opposite reaction। ଏଇ ଯେଉଁ ରୀତିରେ ଆଗାମୀ ଦିନରେ ଯେଉଁ ସବୁ ପ୍ରଳୟଙ୍କାରୀ, ଭୟଙ୍କାରୀ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଆସୁଛି, ସେଥିରେ ମଣିଷର ବୁନିଆଦିଟା ନଷ୍ଟ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମଣିଷ ସମାଜରେ, ପରିବେଶରେ ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଇ ଯଦି ସେ ସମସ୍ତ ଜୀବଜନ୍ତୁମାନଙ୍କର ବଞ୍ଚିବାର ଅଧିକାରକୁ ସେ ନଷ୍ଟଭ୍ରଷ୍ଟ କରିଦିଏ, ସମସ୍ତଙ୍କୁ ଜୀବନ ଭିତରେ ପଶି ସମସ୍ତଙ୍କୁ ଛାରଖାର କରିଦିଏ,
ସେମାନଙ୍କର ବଞ୍ଚିବାର ରାହାଟାକୁ ଯଦି ଇଏ ଧ୍ୱଂସ କରିଦିଏ, ବର୍ତ୍ତମାନ ତା'ର ସେ ସ୍ୱାଧୀନତା ଅଛି ବୋଲି କିଛି ଲୋକ କହନ୍ତି। ଏଠି ଆଉ ଟିକେ ମନେ ପକାଇ ଦେଉଛି ଆପଣମାନଙ୍କୁ, ଈଶ୍ୱରଙ୍କ ବାଣୀରେ ମଣିଷ ପ୍ରକୃତିକୁ ଧ୍ୱଂସ କରିବାର ଯେଉଁ ତଥାକଥିତ ଭାବରେ ସେ ଯାହାକୁ ନିଜର ଅଧିକାର ବୋଲିକି କହୁଛି, ମନେ ରଖିବା ଉଚିତ ପ୍ରକୃତି ମଧ୍ୟ ତା ପରିଣାମ ସ୍ୱରୂପରେ ମଣିଷ ଉପରେ ନିର୍ମମ ପ୍ରହାର କରିବ, ଏ ଅଧିକାର ମଧ୍ୟ ପ୍ରକୃତିରେ ଅଛି। ତେଣୁ ନର ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ବର୍ଣ୍ଣବୋଧରେ ପଢ଼ିଛନ୍ତି ସମସ୍ତେ, ମାତ୍ର ଦୁର୍ଭାଗ୍ୟର କଥା, ସେ ଦିବ୍ୟ ଜ୍ଞାନକୁ ମଣିଷ ଆଜି ପାଶୋରି ଯାଇଛି। ସେ ବର୍ଣ୍ଣବୋଧର ଲେଖାକୁ ହସ୍ତାକ୍ଷରରେ ଲେଖି ଲେଖି ଅନେକ ହସ୍ତାକ୍ଷର ସାରି ଦେଇଛି। ତା'ର କିଛି ବି ପ୍ରଭାବ ମଣିଷ ଦେହରେ, ମଣିଷ ମନରେ ପଡ଼ିନାହିଁ। ତେଣୁ କେତେ ଦିନ ଗଲେ, କେତେ କୋଟି କୋଟି ସଂଖ୍ୟାରେ ନିରୀହ ଜୀବଜନ୍ତୁମାନଙ୍କୁ ହତ୍ୟା କଲେ, ଆମେ ଏ ପୂର୍ବ ଅବସ୍ଥାକୁ ଅର୍ଥାତ୍ ଆମର ପ୍ରକୃତ ମଣିଷ ଜୀବନଯାପନ କରିବାର ଶୈଳୀକୁ ଫେରିବା, ଏ ପ୍ରଶ୍ନ ଆମ ସମସ୍ତଙ୍କର। ତେଣୁ ଆସନ୍ତୁ ଆମେ ସମସ୍ତେ ଏ ପୃଥିବୀରେ, ଏ ପ୍ରକୃତି କୋଳରେ ଈଶ୍ୱରଙ୍କର ସୃଷ୍ଟିର ସବୁଠାରୁ ସର୍ବଶ୍ରେଷ୍ଠ ଜୀବ ହିସାବରେ ସମସ୍ତ ଜୀବଜନ୍ତୁମାନଙ୍କର ଜୀବନଶୈଳୀ ଅଧିକାର ପ୍ରତି ଯଥାଯଥ ଭାବରେ ସମ୍ମାନ ଦେବା, ଖାଦ୍ୟପେୟ ବାଛିବାରେ ଆମେ ଉପଯୁକ୍ତ ତରିକାକୁ ଅନୁସରଣ କରିବା, ସେମାନଙ୍କୁ ସେମାନଙ୍କ ଜଗତରେ, ସେମାନଙ୍କ ଦୁନିଆରେ ବଞ୍ଚିବା ପାଇଁ ଛାଡ଼ିଦେବା। ଆମେ ଆମ ଜଗତରେ ଗୋଟିଏ ସୁନ୍ଦର, ଗୋଟିଏ ଦିବ୍ୟ ମଣିଷ ରୂପରେ ପରିଗଣିତ ହେବା, ଅଭ୍ୟାସ ବ୍ୟବହାରକୁ ସେହିଭଳି ଭାବରେ ବାଛି ନେବା ଏବଂ ଈଶ୍ୱରଙ୍କର ମଣିଷ ଭାବରେ ଆମକୁ ଏ ଜଗତକୁ ପ୍ରେରଣ କରିବାର ସେଇ ପରମ ଉଦ୍ଦେଶ୍ୟକୁ ସଫଳ କରିବା ଏବଂ ଗୋଟେ ନୂତନ ଚିନ୍ତାଧାରା, ନୂତନ ଦିଗ୍ଦର୍ଶନ ଭରା ଗୋଟେ ସୁନ୍ଦର ଈଶ୍ୱରଙ୍କର ମନଲାଖି ମଣିଷଟିଏ ହୋଇ ପଢ଼ାପଢ଼ିଶୀ ସହିତ ଏ ସମାଜରେ, ଆମ ପରିବେଶରେ ଗଢ଼ି ଉଠିବା ଏବଂ ଈଶ୍ୱରଙ୍କର ଧନ୍ୟବାଦ ଦେବା ଯେ ଆମେ ତାଙ୍କର ଏଇ ଦିବ୍ୟ ଚେତନା, ତାଙ୍କର ଏଇ ଦିବ୍ୟ ସନ୍ତାନ ହୋଇଥିବାରୁ ଆମେମାନେ ତାଙ୍କ ପାଖରେ ଚିରକୃତଜ୍ଞ ହେବା। ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ଆଜିର ଏଇ ଆଲୋଚନା ପ୍ରାସଙ୍ଗିକ ଅନେକାଂଶରେ ହୃଦୟ ଭିତରକୁ ନେଇ ଗଭୀର ତର୍ଜମା କରି
ଈଶ୍ୱରଙ୍କ ପ୍ରତି ଭଲ ପାଇବା ଜାଗ୍ରତ କରି ଏ ନିରୀହ ଜୀବଜନ୍ତୁମାନଙ୍କୁ ହତ୍ୟା କରିବା ଏବଂ ନିଜର ଖାଦ୍ୟପେୟକୁ ଭୁଲିଯିବା, ଅଖାଦ୍ୟ କୁଖାଦ୍ୟ ଖାଇବାକୁ ପରିତ୍ୟାଗ କରି ନିଜେ ସୁଖରେ ବଞ୍ଚିବା, ଅନ୍ୟମାନଙ୍କୁ ସୁଖରେ ବଞ୍ଚାଇବାର ଦାୟିତ୍ୱ ନେବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଅନ୍ୟ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଆଲୋଚନା କରିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି। ପ୍ରଣାମ।